ଗଞ୍ଜାମ ଜିଲ୍ଲା ସୋରଡ଼ା ଅବକାରୀ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପେଟ୍ରୋଲିଂ ଚାଲିଥିଲା। ପ୍ରଥମେ ପୋଡ଼ାଖାରୀ ନିକଟ ଫରେଷ୍ଟ ଗେଟ୍ଠାରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିବା ବେଳେ ଏକ କାର୍ରେ 30 କେଜି 100 ଗ୍ରାମ ଗଞ୍ଜେଇ ବୋଝେଇ ହୋଇଥିବା ବେଳେ କାର୍ ଓ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା। ତଦନ୍ତ ବେଳେ କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ଗ୍ରାମର ଶରତ ହନ୍ତାଳି ବୋଲି ଜଣାପଡ଼ିଛି। ଗାଡ଼ିଟି ଶିମିଳିଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ଗଞ୍ଜେଇ ନେଇଯାଉଥିଲା। ତେବେ କିଛି ସମୟ ବ୍ୟବଧାନ ପରେ ଅସୁରବନ୍ଧ ନିକଟରେ ମଧ୍ୟ ଏକ ଅଟୋରେ 9 କେଜି 200 ଗ୍ରାମ ଗଞ୍ଜେଇ ଧରି ବଳିଗୁଡ଼ାରୁ ଆସ୍କା ଯାଉଥିବା ବେଳେ ଜବତ କରାଯାଇଥିଲା। ଏକ ଯୁବକକୁ ମଧ୍ୟ ଗିରଫ କରାଯାଇଛି। ଯୁବକର ପରିଚୟ ହେଉଛି ବାଲିଗୁଡ଼ା ଅନ୍ତର୍ଗତ ସିଜୁପାଲି ଗ୍ରାମର ପ୍ରଫୁଲ୍ଲ ଭୁକ୍ତା। ସୋରଡ଼ା ଅବକାରୀ ବିଭାଗକୁ ଦୀର୍ଘ ଦିନ ପରେ ଏକ ବଡ଼ ସଫଳତା ମିଳିଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।